ରାଜ୍ୟରେ କରୋନା ସଂକ୍ରମଣ ପୁଣି ଖସିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। 24 ଘଣ୍ଟା ମଧ୍ୟରେ 1399 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 293,214 ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 798 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 591 ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସେଥିମଧ୍ୟରୁ ଅନୁଗୁଳରୁ 69, ବାଲେଶ୍ୱରରୁ 69, ବରଗଡ଼ରୁ 71, ଭଦ୍ରକରୁ 52, ବଲାଙ୍ଗୀରରୁ 70, ବୌଦ୍ଧରୁ 7, କଟକରୁ 101, ଦେଓଗଡ଼ରୁ 9, ଢେଙ୍କାନାଳରୁ 20, ଗଜପତିରୁ 4, ଗଞ୍ଜାମରୁ 11, ଜଗତସିଂହପୁରରୁ 13, ଯାଜପୁରରୁ 46, ଝାରସୁଗୁଡ଼ାରୁ 35, କଳାହାଣ୍ଡିରୁ 27, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 80, କେନ୍ଦୁଝରରୁ 49, ଖୋର୍ଦ୍ଧାରୁ 142, କୋରାପୁଟରୁ 13, ମାଲକାନଗିରିରୁ 25, ମୟୂରଭଞ୍ଜରୁ 55, ନବରଙ୍ଗପୁରରୁ 24, ନୟାଗଡ଼ରୁ 59, ପୁରୀରୁ 58, ରାୟଗଡ଼ାରୁ 10, ସମ୍ବଲପୁରରୁ 34, ସୋନପୁରରୁ 35, ସୁନ୍ଦରଗଡ଼ରୁ 100, ଷ୍ଟେଟପୁଲରୁ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 293,214 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 14,257 ଆକ୍ଟିଭ କେସ୍ ରହିଥିବା ବେଳେ 277,564 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 46,45,192 ସାମ୍ପଲ ଟେଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କୁ ମଧ୍ୟ ଦବାଇ ଦିଅନ୍ତୁ।